भस्माभ्यङ्गमनङ्गदेहवहनं ज्वलामणिलोचनं ब्रह्मेन्द्रं मरत् गणेशस्तुतिपरे राभ्यर्थितं योगिभिः वन्देऽहं सकलं कलङ्करहितो शम्भो मुखपश्चिम धवळेश्वर महाप्रभुङ्कर मुखपश्चिम तेणुकरि ଏହାକୁ ଐନ୍ଦ୍ରଲିଙ୍ଗ କୁହାଯାଏ ଐନ୍ଦ୍ରଲିଙ୍ଗରେ କାହିଁକି ଐନ୍ଦ୍ରଲିଙ୍ଗ କୁହାଯାଏ ଯାହାକୁ କି ଇନ୍ଦ୍ର ପୂଜା କରିଥାନ୍ତି ମରତ୍ ଗଣେଶ ଯେତେ ବ୍ରହ୍ମାଦି ଯେତେ ଦେବତାଗଣ ସବୁ ଆମକୁ ପୂଜା କରିଥାନ୍ତି ତେଣୁକରି ଏହାକୁ ଐନ୍ଦ୍ରଲିଙ୍ଗ କୁହାଯାଏ ଏହି ଐନ୍ଦ୍ରଲିଙ୍ଗରେ ଯେବେ ଆମେ ଉଜାଗର ହେଇକି ଶିବରାତ୍ରିରେ ଆମେ ଉପବାସ କରିକି କାଷ୍ଠାର ସହିତ ଶିବଦାନ କରିଥାଉ ତେବେ ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ ଆମେ ଧବଳେଶ୍ୱର ମହାପ୍ରଭୁଙ୍କ ପାଖରେ ଦୀପଦାନ ମଧ୍ୟ କରିଥାଉ ଏବଂ ଭକ୍ତମାନେ କେତେ କେତେ ଦୂରରୁ ଆସିଥାନ୍ତି ଯେଉଁମାନେ କି ତାଙ୍କ ମନର କାମନା ପୂରଣ କରିବା ପାଇଁ ପାଖରେ ଉଜାଗର ହୋଇ ସାରା ରାତ୍ର ଦୀପଦାନ କରିଥାନ୍ତି ଏବଂ ରାତ୍ର ବାରଟା ବାରଟା ପରେ ଏବଂ ସାଢ଼େ ଗୋଟାଏ ମଧ୍ୟରେ ଆମର ମହାଦୀପ ଉଠିଥାଏ ମହାଦୀପ ଉଠି ସାରିଲା ପରେ ପ୍ରସାଦ ସେବନ କରିକି ଭକ୍ତମାନେ ଆମର ଦ୍ୱିତୀୟ ପ୍ରହର ପୂଜା ରହୁଛି ବାରଟା ଭିତରେ ଆମର ଦ୍ୱିତୀୟ ପ୍ରହର ପୂଜା ସରିଯାଉଛି ଦ୍ୱିତୀୟ ପ୍ରହର ପୂଜା ପରେ ଆମର ବାରଟାରୁ ଗୋଟାଏ ଭିତରେ ମେଢ଼ା ପରିକ୍ରମା ହେବ ଏବଂ ମହାଦୀପ ପୂଜା ପରେ କରାଯିବ ଆଜ୍ଞା ବହୁତ ଖୁସି ଆମେ ଯାହା ହଉ ଆମର ଆଇଆଇସି ସାର୍ ଡିଏସ୍ପି ସାର୍ ଆଡ଼ିସନାଲ୍ ଏସ୍ପି ବିଶେଷ କରିକି ଆମର ସପୋର୍ଟର ଭଜ ବହୁତ ତଦାରଖ କରିଛନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ କେମିତି ଭକ୍ତମାନେ ସୁରୁଖୁରୁରେ ଯାତାୟତ କରିପାରିବେ ସେମାନଙ୍କ ପାଇଁ ଆଲୋକର ବ୍ୟବସ୍ଥା କରାଯାଇଛି ରାସ୍ତାଘାଟର ସୁବିଧା କରାଯାଇଛି ତେଣୁକରି ପ୍ରଶାସନକୁ ବି ଦାୟିତ୍ୱ ଦିଆଯାଇଛି ଯେମିତି ଲୋକମାନଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ କାହିଁକିନା ଦୀପଦାନ ଅବସ୍ଥାରେ ସାଧାରଣତଃ ଅଗ୍ନିଶମ ବିଭାଗକୁ ବି ରଖାଯାଇଛି କାହିଁକିନା ଯେହେତୁ ଦୀପଦାନ ସମୟରେ କୌଣସି ନା କାଳେ ଦୁର୍ଘଟଣା ଘଟିବ ସେଥି ସକାଶେ ସପୋର୍ଟର ମହଜ ଫାୟାର ପରମିଟ୍ ବାଲାଙ୍କୁ ବିଶେଷ କରିକି ତତ୍ତ୍ୱାବଧାନ ଆଉ ଦାୟିତ୍ୱ ଦେଇଛନ୍ତି ଯେ ଯେମିତି ଆଉ କୌଣସି ପ୍ରକାର ଅଘଟଣ ନ ଘଟିବା ପାଇଁ ଆଜି ହେଉଛି ପବିତ୍ର ମହାଶିବରାତ୍ରି ବର୍ଷକରେ ଗୋଟିଏ ଦିନ ଫଗୁଣ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ କିମ୍ବା ଚତୁର୍ଦ୍ଦଶୀରେ ମହାଶିବରାତ୍ରି ପଡ଼େ ଏହି ଶିବରାତ୍ରିକୁ ଭକ୍ତମାନେ ବର୍ଷକଥାରେ ଉଜାଗର ଚାଲି ସଂସାର ସୁଖୀ ପାଇଁ ଭକ୍ତି ପ୍ରଦାନ କରିଥାନ୍ତି ଓ ସଂସାର ଯେତେବେଳେ ବିଷମ ହୋଇଥିଲା ସଦାଶିବ ବିଷକୁ ପାନ କରିଥିବାରୁ ଭକ୍ତମାନେ ତାଙ୍କର ବିଷର ଖୋଳାକୁ ହରଣ କରିବା ପାଇଁ ଗୋଟିଏ ଦିନ ଉଜାଗର ରହି ମହାଦୀପ ଦାନ କରିଥାନ୍ତି ଆଜି ଧବଳେଶ୍ୱର ପୀଠରେ ରାତି ଦୁଇଟା ସମୟରେ ମନ୍ଦିର ପହର ଖୋଲା ଯାଇଥିଲା ମନ୍ଦିର ପହର ପରେ ଠାକୁରଙ୍କୁ ମାଘ ସ୍ନାନ କରାଯାଇ ଠାକୁରଙ୍କ ବଡ଼ସିଂହାର ବେଶ କରାଯାଇଥିଲା ସକାଳ ଛଅଟାରେ ଠାକୁରଙ୍କ ସଙ୍କୁଳି ଭୋଗ ହୋଇଥିଲା ସଙ୍କୁଳି ଭୋଗ ସମାପନ ପରେ ପୁଣି ଠାକୁରଙ୍କୁ ମହାସିଂହାର ସିଂହାରରେ ବେଶ କରାଯାଇଥିଲା ଏବଂ ମିଷ୍ଟାନ ଫୁଲ ବେଲପତ୍ର ଦ୍ୱାରା ଠାକୁରଙ୍କୁ ବେଶ କରାଯାଇଥିଲା ଠାକୁରଙ୍କର ମହାଦୀପ ରାତ୍ର ଏକ ଘଣ୍ଟିକା ସମୟରେ ଉଠିବ ଏବଂ ତୃତୀୟ ପ୍ରହର ପୂଜା ପରେ ପରେ ଶ୍ରୀମନ୍ଦିର ଉପରକୁ ମହାଦୀପ ଉଠିବ।